କରୋନା ମହାମାରୀ ବେଲେ ଗୋଟେ ସରପଞ୍ଚର ଭୂମିକା ବହୁତ ବେଶୀ ଥିସି। ନିଜର ପଞ୍ଚାୟତକେ କରୋନା ମୁକ୍ତ କରବାର୍ ଲାଗି ସବୁ ପ୍ରକାର ସମ୍ଭବ ପ୍ରୟାସ କରସି ଗୋଟେ ସରପଞ୍ଚ। ଇ ମହାମାରୀ ସମୟରେ କେନ୍ତା କାମ କରବାର୍କେ ପଡ଼ସି ଗୋଟେ ସରପଞ୍ଚ ହିଁ ଜାଣିପାରସି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ପ୍ରବାସୀ ଶ୍ରମିକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିକରି ତାଙ୍କର ସୁବିଧା ଅସୁବିଧା ବୁଝବାର୍, ନିଜର ପରିବାରକେ ଛାଡ଼ିକରି ପ୍ରବାସୀ ଶ୍ରମିକମାନଙ୍କୁ ନିଜର ପରିବାର ଭାବିକରି ଦିନ ରାତ ସେବା କରବାର୍ ଗୋଟେ ବଢ଼େଟେ କଥା ହେ। ହେନ୍ତା ଗୋଟେ ସରପଞ୍ଚ ହେଉଛନ୍ ଜମେନକେରା ବ୍ଲକ କୁଲୁଣ୍ଡି ପଞ୍ଚାୟତର ସୁବ୍ରତ କୁମାର କିଷାନ, ଯିଏକି ନିଜର ପରିବାରକେ ଭୁଲି ଦିନ ରାତ ପ୍ରବାସୀ ଶ୍ରମିକମାନଙ୍କର ସୁଖ ଦୁଃଖ ବୁଝୁଥିଲେ। ଖାଲି ଏତିକି ନାହିଁ, ସେ କୁଲୁଣ୍ଡି କ୍ୱାରେଣ୍ଟାଇନ୍ ସେଣ୍ଟରରେ କରୋନା ପଜିଟିଭ ବାହାରିଥିଲେ ବି ସେ ନିଜେ ନିଜକୁ ସାହସ ଦେଇକରି ପଞ୍ଚାୟତର ଅଲଗା କର୍ମଚାରୀମାନଙ୍କୁ ବି ଧୈର୍ଯ୍ୟ ରଖବା ଲାଗି କହୁଥିଲେ। ସରପଞ୍ଚଙ୍କର ବ୍ୟବହାରତି ପ୍ରବାସୀ ଶ୍ରମିକମାନେ ଗଲାବେଳେ ତାଙ୍କୁ ଉତ୍ତରୀୟ ଆଉ ଫୁଲମାଳା ଦେଇକରି ସମ୍ବର୍ଦ୍ଧିତ ବି କରିଥିଲେ। ଏ ପ୍ରକାର ସମ୍ମାନ ପାଇକରି ଘାକ ଲାଗି ସରପଞ୍ଚଙ୍କ ଆଖିନୁ ବି ପାଏନ୍ ବାହାରି ଯାଇଥିଲା। ସେଟା ଆମେ ତ ଚିରଦିନ ସବୁ ଦେଇ ରହିବା ଗୋଟେ ଅପୂର୍ବ ମୁହୂର୍ତ୍ତ ଥିଲା ଏଇଟା। ଆଉ କରୋନା ମହାମାରୀ ଗୋଟେ ଏମିତି ଜିନିଷଟା ଏଇଟା ଯେ ଆଜି ତୁମେମାନେ ବହୁତ ଦୂରରୁ ଆସିକିରି ଯେନ୍ ଯାହାକି ତୁମେ ପରିବାରନ ଯେନ୍ ସମୟ ବିତାବାର କଥା ଆଜିକା ପରିବାରନ ଦୂରେଇ କରି ଆଜିକା ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ ଆମର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା, ସେଠି ତୁମେମାନେ ବହୁତ ଅପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛ, ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରିଛ। ଆଉ କରୋନାକୁ ଆମେ ଭୟିତ ହେବା ଦରକାର ନାଇଁନ, ଆମେ ଯେନ୍ତିକରି ନିଜେ ସତର୍କ ହେବାର ଅଛେ। ଯେନ୍ତା ଗାଇଡ଼ଲାଇନ୍ ଅଛେ ସରକାରଙ୍କର ଆମର ମେଡ଼ିକାଲ ଟିମ୍ଙ୍କର ସବୁକେ ମାନିକରି ଚାଲିଲା, ସେଇଟା କିଛି ବଡ଼ ଜିନିଷ ନୁହେଁ। ଆପଣ ନାଁଟେ କହିବେ ତ? ମୋ ନାଁ ସୁବ୍ରତ କୁମାର କିଷାନ, ଆଉ ଆମର ଜମେନକେରା ବ୍ଲକର କୁଲୁଣ୍ଡି ଗ୍ରାମ ପଞ୍ଚାୟତର ମୁଇଁ ସରପଞ୍ଚ ଅଛେ। ଆଉ ଆମର 13 ତାରିଖ ନୁ ଆମର କ୍ୱାରେଣ୍ଟାଇନ୍ ଷ୍ଟାର୍ଟ ହେଇଥିଲା, 27 ତାରିଖ ନୁ ଆମର ପିଲା ହେବାର ଆମର ପ୍ରବାସୀ ଶ୍ରମିକ ଇନ ରହିଥିଲେ। ଏଇ ଯେଉଁ କରୋନା ମହାମାରୀ ଲାଗିଛେ ସେଥିରୁ ସେମାନେ କେନ୍ଦ୍ରକରି ଟିକେ କରୋନା ଯୁଦ୍ଧ ହେଇକରି ଲଢ଼ି ପାରିବେ। ଆଉ ଆମର ଏଠି TMCର ଯେତିକି ବି ଆମର କର୍ମକର୍ତ୍ତା ଥିଲେ, ଆମର NM ହେଲେ ମେଡ଼ିକାଲ ଟିମ୍ ହେଲେ, ଆମର ଯେତିକି ଷ୍ଟାଫ୍ ଅଛନ୍, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସେମାନେ ବି ଗୋଟେ କରୋନା ଯୋଦ୍ଧା ଭଳି ଏଥର ତାଙ୍କର କର୍ମ ଏଥିରେ ଠିକ୍ ଭାବରେ ପରିଚାଳନା କରିଛନ୍। ଆଜ୍ଞା, ଆପଣଙ୍କ ନାଁଟା କହିବେ ତ? ଅନନ୍ତ ବଗର୍ତ୍ତୀ। ହଁ, ଆମର ଘର ହେଉଛି ବଣମାଲ, ପଞ୍ଚାୟତ ହେଉଛି ବଣମାଲ, ବ୍ଲକ ହେଉଛି ଜମେନକିରା, ଡିଷ୍ଟ୍ରିକ୍ଟ ହେଉଛି ସମ୍ବଲପୁର। ଆଜ୍ଞା, ଆମେ ତାମିଲନାଡ଼ୁ କାମ କରିଯାଇଥିଲୁ, ସେନୁ ଆମର ଇ ବ୍ୟବସ୍ଥା ଶୁଣିକିରା ସେ ଭାଇରସ୍ ଆମେ ପଲାବାର୍ ଲାଗି ଚେଷ୍ଟା କଲୁ। ଆଜ୍ଞା, ସେନୁ କାହାରି ସଙ୍ଗେ ଯୋଗାଯୋଗ ହେଇନିପାରିଲା, ସେନୁ କଲେକ୍ଟର ଆଜ୍ଞାକୁ ଫୋନ୍ କଲୁ। କଲେକ୍ଟର ଆଜ୍ଞା କହିଲେ ଗାଡ଼ି କେତେଟା ପଠେଇ ଦେଇପାରିଲେ ସେନ୍କେ, ଲେକିନ୍ ହେତ୍କି ଗାଡ଼ି ନି ମିଳିଲା। ସେନୁ ନିଜର ଗାଡ଼ି ଥି ଆମେ ଆଜ୍ଞା ଭଡ଼ା କରି କରି ଆମର ଓଡ଼ିଶା ଆଇଲୁ। ଓଡ଼ିଶାନୁ ଦେଖ୍ଲୁ ସେନେ ରଖିଲେ ଆମକୁ କେତେ ଦିନ ମେତାର, ସେନୁ ହେତ୍କେ ପଲେଇ ଆଇନୁ। ଆଜ୍ଞା, ଆମର ଇଏ ନେଲେ କଲେକ୍ଟର ଆଜ୍ଞା ଗାଡ଼ି ପଠାଲେ, ସେ ଗାଡ଼ି ଥି ଆମେ ଆଇଲୁ କୁଲୁଣ୍ଡି ସେଣ୍ଟର। କୁଲୁଣ୍ଡି ସେଣ୍ଟରନେ ଆମେ କିଛି ଦିନ ଏଛେନ୍ ରହିକିରା ଯାଉଛୁ। ଆଜ୍ଞା, ଆଜି ଡିସଚାର୍ଜ ହେଇକି ଯାଉଛନ୍, କେତେ ଖୁସି ଲାଗୁଛି? ଡିସଚାର୍ଜ ହେଇକିରା ଯାଉଛୁ ଆଜ୍ଞା, ବହୁତ ଦୁଃଖ ଲାଗୁଛି ଆମକୁ। ସେମାନେ ଆମକୁ ନିଜର ମାଆ ବୁଆ ମେତା ରଖିଥିଲେ, ଏଛେନ୍ ଆମେ ତାକୁ ଛାଡ଼ିରା ଗଲା ବୋଲେ କେତେ ଦୁଃଖ ଲାଗୁଛେ, ଆମର ଆତ୍ମା ଜାନୁଥିବା। ବ୍ୟୁରୋ ରିପୋର୍ଟ, ସମ୍ବଲପୁର ଟିଭି।